ଏବେ ଆଜ୍ଞା ଖାଲି ସମାନ ହିଁ ମହୋତ୍ସବର ପର୍ବ। କ'ଣଟା ମହୋତ୍ସବର ପର୍ବ? ଆଉ ମହୋତ୍ସବରେ ଆମ ନେତା ମନ୍ତ୍ରୀ ମାନେ ଯିବେନି, ଏମିତି ହେଇପାରିବ କି? ଫିତା କାଟିବେ, ଦୀପ ଲଗେଇବେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବେ, ଭାଷଣ ଦେବେ। ଭାଷଣରୁ ହେତୁ ପଡ଼ିଲା। ଆରେ ହେଇଠି ପରା ମୁଁ ଏବେ ଯାଇଥିଲି ମାତ୍ର ଭଦ୍ରକ, ବୁଝିଲେ କି ନାହିଁ? ସେଇଠି ଭଦ୍ରାଣୀ ମହୋତ୍ସବ ବୋଇଲେ ଗୋଟେ ମହୋତ୍ସବ ଗୋଟେ ହେବାର। ହଁ, ସେଇଠି ଆମର ସମ୍ରୀ ସାରେ କ'ଣ କହିଲେ, ମୁଁ ପୁରା ଆବା ହବା। ମାନେ ୟାଙ୍କଡ଼ୁ ମୁଁ ଏଇଟା ଆଶା କରିନଥିଲି। ସିଏ ପୁଣି ଗଣଶିକ୍ଷା ମନ୍ତ୍ରୀ, ସିଏ ପୁଣି କହୁଛନ୍ତି କ'ଣ, ଟିକେ ଶୁଣନ୍ତୁ। ମଣ୍ଡି ଅଛି, ସମସ୍ୟା ରହିବ। ଶହେକୁ ଶହେ ଧାନ ଆମର ଯେତେ ଉତ୍ପାଦିତ ହଉଛି, କେହି କେବେ କିଣିପାରିନି କି କିଣିପାରିବନି। ଆମ ଧାନ ଉତ୍ପାଦନ ତିନି ଗୁଣା ବଢିଗଲେଣି। ତିନି ତିନି ଥର ଆମେ କୃଷି କର୍ମଣ ପୁରସ୍କାର ପାଇସାରିଲେଣି। ଶହେକୁ ଶହେ ଧାନ ମଣ୍ଡିରେ କେହି କିଣିପାରି ନାହାନ୍ତି। କିନ୍ତୁ ଆଜି ଚାଷୀଙ୍କ ଭିତରେ ଏକ ଆତ୍ମପ୍ରତ୍ୟୟ, ଆତ୍ମବିଶ୍ୱାସ ସୃଷ୍ଟି ହେଇଛି। ନବୀନ ବାବୁ ମଣ୍ଡି ଖୋଲିଛନ୍ତି, ମୋ ଧାନ ତକ ଶହେକୁ ଶହେ ନ ଦେଲେ ମଧ୍ୟ ଷାଠିଏ ଭାଗ ଧାନ, ସତୁରି ଭାଗ ଧାନ, ଅଶୀ ଭାଗ ଧାନ ମୁଁ ମଣ୍ଡିରେ ଦେବି। କ'ଣ କହିଲେ, ଆଉ ଥରେ କହିଲେ ଟିକେ? ଶହେକୁ ଶହେ ଧାନ ମଣ୍ଡିରେ କେହି କିଣିପାରି ନାହାନ୍ତି। କିନ୍ତୁ ଆଜି ଚାଷୀଙ୍କ ଭିତରେ ଏକ ଆତ୍ମପ୍ରତ୍ୟୟ, ଆତ୍ମବିଶ୍ୱାସ ସୃଷ୍ଟି ହେଇଛି। ନବୀନ ବାବୁ ମଣ୍ଡି ଖୋଲିଛନ୍ତି, ମୋ ଧାନ ତକ ଶହେକୁ ଶହେ ନ ଦେଲେ ମଧ୍ୟ ଷାଠିଏ ଭାଗ ଧାନ, ସତୁରି ଭାଗ ଧାନ, ଅଶୀ ଭାଗ ଧାନ ମୁଁ ମଣ୍ଡିରେ ଦେବି। ଆଚ୍ଛା, ଆପଣଙ୍କର ଗୋଟେ ମିଲର ସହିତ ଗୁଲୁ ଗୁଲୁ, ଆପଣ କିଣିବେନି, ଆଉ ଡଲରୀ ମାନେ ଧାନ ନେବେ, ଆଉ ଚାଷୀ ଭାଇ ମାନେ ଯାଇ ସୁଇସାଇଡ କରିବେ, ଆଉ କ'ଣ ଭଲ କଥା କହୁଛନ୍ତି? ଆଉ ମାନେ ଏଡ଼େ ବଡ଼ ମହୋତ୍ସବରେ ଆପଣ ଏଇଆ କହୁଛନ୍ତି? ମନରେ ବି ଥିବେ ଯଦି ନା, ମନରେ ଚାପିକି ରଖିବା କଥା, କିନ୍ତୁ ଆଉ ଆପଣ ଖୋଲା ନକ ଖୋଲିକି କହିଦେଲେ। କିନ୍ତୁ ଆପଣ ଏ ଖୋଲା କଥା ଶୁଣି ବିଶ୍ୱାସ କରି ମୋ ମନ ପୁରା ଦୁର୍ଦୁର ହେଇଗଲା। ନବୀନ ବାବୁ ମଣ୍ଡି ଖୋଲିଛନ୍ତି, ମୋ ଧାନ ତକ ଶହେକୁ ଶହେ ନ ଦେଲେ ମଧ୍ୟ ଷାଠିଏ ଭାଗ ଧାନ, ସତୁରି ଭାଗ ଧାନ, ଅଶୀ ଭାଗ ଧାନ ମୁଁ ମଣ୍ଡିରେ ଦେବି। ମୁଁ ସତରେ ଆଜ୍ଞା ହେତୁ କରୁଛି, ସତରେ ଯଦି ଆପଣ କୋଉ ଚାଷୀ ଘରକୁ ଆକା ଯିବେ, ସକାଳ ପହରୁ ତାଙ୍କ ଘରେ କିଏ ନୋକ ନଥିବେ, ବେଳ ବୁଡ଼କୁ ଆସିଲା ବେଳକୁ ତାଙ୍କ ଗୋଡ଼ ହାତ ଛେତା ପଡ଼ିଯାଇଥିବ, ବିଶ୍ୱାସ କରନ୍ତୁ, ଏଇଟା ମୁଁ ନିଜ ଆଖିରେ ମାତ୍ର ଦେଖିଛି। ବୋଇଲେ ଭାବନ୍ତୁ, ଯେତେବେଳେ ଆମକୁ ହାଲକା ଖରା ହେଇଗଲେ, ଛତା ନଦେଲେ, ଏସି ନଦେଲେ ଜୀବନଟା ଛାଡ଼ି ହେଉଛି, ବ୍ରଏଲର କୁକୁଡ଼ା ଭଳିଆ ଗୋଡ଼ ହାତ ଟେକିକି ଆମେ ମରିଯାଉଛେ। ଆଉ ସେମାନଙ୍କୁ ଭାବନ୍ତୁ, ଦିନ ରାତି ଚବିଶ ଘଣ୍ଟା ବିଲରେ ମାଟିରେ ରକ୍ତକୁ ଝାଳ କରି ତାଙ୍କେ ସେଠି ଖଟୁଛନ୍ତି। ଫାଇନାଲି ଯେଉଁ ଧାନଟେ ବାହାରିବ, ଧାନକୁ ନେଇ ଏମାନେ ରାଜନୀତି କରୁଛନ୍ତି, ମାନେ ନିଜ ପକେଟ ଭର୍ତ୍ତି କରୁଛନ୍ତି। ଆଉ ସାର୍ ଏଡ଼େ ବଡ଼ ମହୋତ୍ସବରେ ମାତ୍ର କହୁଛନ୍ତି, ଶୁଣୁନାହାନ୍ତି? ନବୀନ ବାବୁ ମଣ୍ଡି ଖୋଲିଛନ୍ତି, ମୋ ଧାନ ତକ ଶହେକୁ ଶହେ ନ ଦେଲେ ମଧ୍ୟ ଷାଠିଏ ଭାଗ ଧାନ, ସତୁରି ଭାଗ ଧାନ, ଅଶୀ ଭାଗ ଧାନ ମୁଁ ମଣ୍ଡିରେ ଦେବି। ଆଜ୍ଞା, ଇଏ ଗୋଟେ ମିଲ୍ଟେ, ଏ ମିଲ୍ର ନାଁ ହଉଛି ସରଳବାଳା ରାଇସ୍ ମିଲ୍। ଆଉ ଇଏ ହଉଛି ଯୋଉ ଆମର ଅତନୁ ସବ୍ୟସାଚୀ ସାର୍ ନାହାନ୍ତି କି, ସମବାୟ ମନ୍ତ୍ରୀ, ତାଙ୍କ ଏରିଆର ଜାଗା। ଟିକେ ଭିତରକୁ ଚାଲନ୍ତୁ, କି ପ୍ରକାର ଏଠି କଲେକ୍ଟର କଥା ଆପ୍ଲିକେସନ ଟୋଲ ଫ୍ରି ନମ୍ବର ଦେଇଛନ୍ତି, ଆପଣ ଆମେ ଚାଷୀ ଆସିଛୁ, ଆମ ଭିତରେ ମିଲର ଭିତରେ କିଛି କଣ ହେଇଛି? ଶୁଣନ୍ତୁ, ଆମ ଭିତରେ ଯଦି ମିଲର ଭିତରେ କିଛି ଅସୁବିଧା ହେଇଛି, ପ୍ରହସନ ଚାଲିଛି ମିଲ୍ ଭିତରେ, ଆପଣ ଭାବିବେ ହଁ ଗୋଟେ କ'ଣ ହେଇଥିବ। ଆଜ୍ଞା, କ'ଣ ବୋଇଲେ କ'ଣ? ଦେଖନ୍ତୁ ଆଜ୍ଞା, ସବୁ ମାତ୍ର ସମତା ଆକା ସହିଯିବେ, ପେଟକୁ ଲାତ ମାରିଲେ କିଏ ଆକା ସହିପାରିବେନି। ଯିଏ ନିଜେ ଖାଇବା ପାଇଁ ପୁରା ଓଡ଼ିଶାକୁ ଖୋଇବା ପାଇଁ କି ବିଲରେ ରାତି ଦିନ ଚବିଶ ଘଣ୍ଟା ଖଟୁଛନ୍ତି, ତାଙ୍କର ଏତିକି ଧାନ ହଉ, ଏତିକି ଧାନ ହଉ, ଏତେ ଧାନ ହଉ, ତାଙ୍କେ କଷ୍ଟ ପଡ଼ିକି ଆଣିଛନ୍ତି, ଆପଣ ଏମିତି ମୁହଁରେ ଖାଲି କହିଦେବେ? ଗୋଟେ ବସ୍ତାରେ ଆଠ କିଲୋ କାଟନି ଛାଟନି, ଗୋଟେ ବସ୍ତାରେ ପାଞ୍ଚ କିଲୋ କାଟନି ଛାଟନି, ମନ ଇଚ୍ଛା ନା କ'ଣ? ଆଉ ଧାନ ବିଶ୍ୱାସ କରି ମୋର ମୋର ପୂର୍ବରୁ ବହୁତ ଗୁଡ଼େ ମୁଁ ଦେଖିଛି, ଧାନ ବାହାରେ ପୁରା ମାନେ ଟ୍ରକ୍ ଉଚ୍ଚାରେ ମାତ୍ର ଧାନ ପଡ଼ିଥିବ, ବର୍ଷା ହେଇକି ସେ ଲୋକମାନେ ନିଜେ କେଉଁଠି ରହିବେ ଜଗନ୍ନାଥଙ୍କୁ ଜଣା, ମାନେ ଧାନ ଉପରେ ଜରି ପକେଇବେ, କାନ୍ଦୁଣି ମାନ୍ଦୁଣି ହେଇକି ଏମିତି କଟିବେ, ସକାଳକୁ ଦୁଇ ଚାରି ଦିନ ପରେ ଧାନ ପଡ଼ି ପଡ଼ି
ଧାନରୁ ଗଜା ହେଇଯିବ, ଯେଉଁ ଚାଷୀମାନେ କାନ୍ଦି କାନ୍ଦି ସେଇଠି ଧାନ ଗୋଟାଉଥିବେ। ଯାହା ଘରେ ଏଡ଼ା ହେଇଥିବ ତାଙ୍କେ ଏକା ଜାଣିଥିବେ, ଏମାନେ ଜାଣିପାରିବେନି କି ଏମାନେ ତ ବାଲାମି ଓର ଖାଉଛନ୍ତି ନା ବଡ଼ ବଡ଼ ମଲ୍ରୁ ଆଣିକି, ଆଙ୍କେ କେମିତି ଜାଣିବେ? ଆଉ ତାଙ୍କୁ ତ ଫରକ ବି ପଡ଼ୁନଥିବ 100 ଟଙ୍କାର ଚାଉଳ ହେଲେ ବୋଇଲେ, ଆଙ୍କେ ତ ଟଙ୍କିକା ଚାଉଳ ଲୋକଙ୍କୁ ଦେଇ ଦେଇକି ଭକୁଆ କରିଦେଉଛନ୍ତି ନାଇଁ କିଏ। କିନ୍ତୁ କେମିତି ଏମାନେ 8 କିଲୋ 9 କିଲୋ 5 କିଲୋ 3 କିଲୋ କାଟିନି ଛାଟିନିଟା କେମିତି ଦେବେ? ନବୀନ ବାବୁ ମଣ୍ଡି ଖୋଲିଛନ୍ତି, ମୋ ଧାନ ତକ 100କୁ 100 ନ ଦେଲେ ମଧ୍ୟ 60 ଭାଗ ଧାନ 70 ଭାଗ ଧାନ 80 ଭାଗ ଧାନ ମୋ ମଣ୍ଡିରେ ଦେବି। ଏମାନେ କେମିତି 5 କିଲୋ 8 କିଲୋ 10 କିଲୋ ଏମିତି କେମିତି କାଟିକି ଦେଇଦେବେ ବା? ହଁ ତାହିଁରେ ଆପଣ ପୁଣି କହିବେ ଆମେ ସବୁ ଧାନ ନେଇପାରିବୁନି, କହିବେ ତ ଆମେ ନବୁନି, କଳା ବଜାରୀ ହେବ, କଳା ବଜାରୀରେ ମିଲ୍ ମାନେ ଆପଣମାନଙ୍କଠୁ ଡବଲ ପଇସା ଦେଇ ନେବେ, ତାଙ୍କଠୁ ଆମେ ପିସି ନବୁ। ନବୀନ ବାବୁ ମଣ୍ଡି ଖୋଲିଛନ୍ତି, ମୋ ଧାନ ତକ 100କୁ 100 ନ ଦେଲେ ମଧ୍ୟ 60 ଭାଗ ଧାନ 70 ଭାଗ ଧାନ 80 ଭାଗ ଧାନ ମୋ ମଣ୍ଡିରେ ଦେବି। ଆଜ୍ଞା, ଇଏ ଗୋଟେ ସହରର କଥା ନୁହେଁ, କେନ୍ଦ୍ରାପଡା, ଆଳି, ପଟ୍ଟାମୁଣ୍ଡେଇ, ରାଜକନିକା ଏମିତି ବହୁତ ଗୁଡ଼େ ଜାଗାରେ ଏଇ ଘଟଣା ମାତ୍ର ଘଟୁଛି, ଆଉ ସବୁ ଲୋକମାନେ ବହୁତ ଅଶାନ୍ତିରେ ଅଛନ୍ତି। ଆଜ୍ଞା, ଭଗବାନ ସହିବନି ଆଜ୍ଞା, ଯେଉଁମାନେ ରକ୍ତକୁ ପାଣି କରି ବିଲରେ ଖଟୁଛନ୍ତି ଏଇ ଦାନା ଗଣ୍ଡେ ପାଇଁ, ତାଙ୍କୁ ଆପଣମାନେ ଏତିକି ଅବସ୍ଥା କରନ୍ତୁ ନାହିଁ ପ୍ଲିଜ। ଆମେ ଯେତେବେଳେ ଧାନ ନେଇକିରି ତାଙ୍କ ପାଖରେ ତାଙ୍କ କଥାରେ ବାସି ଯାଇକିରି ତାଙ୍କ ଧାନ ନେଇକିରି ମିଲ୍ରେ ପହଞ୍ଚିଲା ଭିତରେ କୁଇଣ୍ଟାଲ ପ୍ରତି 7-8 କିଲୋ ଧାନ କାଟିବା, ଏବଂ ଗୋଟେ ଅଜବ ନିୟମ ସେଠାରେ ଯେ ମାମୁଲି ଗାଡ଼ି ଅଲର୍ଟ କରୁଥିବା ଲେବର୍ମାନଙ୍କର ମାମୁଲି ଯାହାର ମୂଲ୍ୟ ରଖିଛନ୍ତି 700 ଟଙ୍କା, 700 ଟଙ୍କା ଦେବାକୁ କହିଲା ଗୋଟା ଗାଡ଼ିର ପିଛା। 60 ବସ୍ତା ଧାନ ନେଇକି ଯଦି ଆମେ 700 ଟଙ୍କା ଦେଉ, 7 କିଲୋ ଧାନ କାଟୁ, କେତେ ଟଙ୍କା ପଇଲା? ଆମେ କାହିଁକି ସମବାୟ ସମିତିକି ଧାନ ବିକ୍ରି କରିବାକୁ ଯିବୁ ସରକାରଙ୍କୁ 2040 ଟଙ୍କାରେ? ଆମେ ତ ବାହାରେ ବିକ୍ରି କଲେ 1500 ଟଙ୍କାରେ ଧାନ ବିକ୍ରି କରିଦେବୁ, ଆମର କିଛି ଲସ୍ ହେବନି, ଆଉ ଲାଭ ଆମେ କ'ଣ ପାଇଲୁ? କଥା ଯାଇ ପିସି ପାଖରେ ଆଉ ଏଠି ଆଉ କ'ଣ କଥା କହିହେବ? 100କୁ 100 ଧାନ ମଣ୍ଡିରେ କେହି କିଣି ପାରିନାହାନ୍ତି, କିନ୍ତୁ ଆଜି ଚାଷୀଙ୍କ ଭିତରେ ଏକ ଆତ୍ମପ୍ରତ୍ୟୟ ଆତ୍ମବିଶ୍ୱାସ ସୃଷ୍ଟି ହେଇଛି। ନବୀନ ବାବୁ ମଣ୍ଡି ଖୋଲିଛନ୍ତି, ମୋ ଧାନ ତକ 100କୁ 100 ନ ଦେଲେ ମଧ୍ୟ 60 ଭାଗ ଧାନ 70 ଭାଗ ଧାନ 80 ଭାଗ ଧାନ ମୋ ମଣ୍ଡିରେ ଦେବି। ସାର୍ ମାନିବାକୁ ପଡିବ ଆପଣଙ୍କୁ, ଯାହା କୁହନ୍ତୁ ସତ କଡ଼ବା ହୋତା ହେ, ବିଶ୍ୱାସ କରନ୍ତୁ ଆପଣଙ୍କ କଥାରୁ ଖାଲି କଡ଼ବା ଆପଣ ଝଡ଼ୁଥିଲା, ଆପଣ ସତ କହୁଥିଲେ ଆମର ଛାତି ଚିରି ହେଇଯାଉଛି ଏମିତି। ହଉ ଠିକ, ଚାଲୁ, ଆପଣଙ୍କ ଉପରେ ତ ବଡ଼ ଲୋକମାନେ ହାତ ରଖିଛନ୍ତି, ଆପଣ ସତ କହିବାକୁ କିଆଁ ଡରିବେ, ଆମେ ମଲେ ପଛେ ମଲେ ମରିବୁ ନାଇଁ କିଏ। ଆଜ୍ଞା, ଏଇ ସବୁ କଥାରେ ଗୋଟେ କଥା କହିବି, ଯେଉଁଠି ସରକାର କହୁଛନ୍ତି ସ୍ପେଶାଲ ପ୍ରାୟୋରିଟି ହେଉଛି ମୋର ଚାଷୀ ଭାଇମାନେ, ଚାଷୀ ଭାଇମାନଙ୍କ ପାଇଁ କେତେ ପ୍ରକାର ଯୋଜନା, ବିହନ ବୁଣାଠୁ ଗଛ ଉଠା, କାଳିଆ ଯୋଜନାଠୁ ଟଙ୍କା ବଣ୍ଟା, ସେ ପର୍ଯ୍ୟନ୍ତ ସବୁ ଯୋଜନା ଖାଲି କାଗଜ ପତ୍ରରେ, ଅସଲ ଚେହେରା ଏଇଠି। 100କୁ 100 ଧାନ ମଣ୍ଡିରେ କେହି କିଣି ପାରିନାହାନ୍ତି, କିନ୍ତୁ ଆଜି ଚାଷୀଙ୍କ ଭିତରେ ଏକ ଆତ୍ମପ୍ରତ୍ୟୟ ଆତ୍ମବିଶ୍ୱାସ ସୃଷ୍ଟି ହେଇଛି। ନବୀନ ବାବୁ ମଣ୍ଡି ଖୋଲିଛନ୍ତି, ମୋ ଧାନ ତକ 100କୁ 100 ନ ଦେଲେ ମଧ୍ୟ 60 ଭାଗ ଧାନ 70 ଭାଗ ଧାନ 80 ଭାଗ ଧାନ ମୋ ମଣ୍ଡିରେ ଦେବି। ଅସଲ କଥାଟା ସମୀର ସାର ହିଁ କହିଦେଲେ, ଧନ୍ୟବାଦ ଆଜ୍ଞା, ଏତେ ବଢ଼ିଆ ସତ କଥା କହିଥିବାରୁ, ଭଗବାନ କରନ୍ତୁ ଆପଣ ଏମିତି ସତ କଥା କହିଚାଲନ୍ତୁ, ହୁଏତ କିଛି ଲୋକ ଆପଣଙ୍କ ସତ କଥା ଶୁଣି ସାରିଲା ପରେ ଜାଗ୍ରତ ହେଇଯିବେ ଆଉ ନିଜ କାମ ନିଜେ କରିବେ, ବୁଝିଗଲେ ତ? ହଁ, ବୁଝିବା ଲୋକ ବୁଝିଯିବେ।